ଆଜି ପ୍ରଥମ ଥର ପାଇଁ ଦେଶର ରାଜଧାନୀ ନୂଆଦିଲ୍ଲୀରୁ ବାହାରେ ଆଉ ପ୍ରଥମ ଥର ପାଇଁ ଆମ ଓଡ଼ିଶାରେ 14ତମ multi agency maritime security group ପଲିସିର meeting ଆମର ଭୁବନେଶ୍ୱରରେ ଇଏ 8ଟି ରାଜ୍ୟର ପ୍ରତିନିଧିତ୍ୱରେ ଇଏ ମିଟିଂ କରାଯାଉଛି। ଇଏ ନିଶ୍ଚିତ ଭାବରେ ମୁଁ ତାକୁ ସ୍ୱାଗତ କରୁଛି। ଏହା ନିଶ୍ଚିତ ଭାବରେ ବିଶେଷ ଭାବରେ ଆମ ଓଡ଼ିଶା ପାଇଁ ଏକ ଗର୍ବର ବିଷୟ ଏବଂ ସାମୁଦ୍ରିକ ସୁରକ୍ଷା କ୍ଷେତ୍ରରେ ଓଡ଼ିଶାକୁ ମଧ୍ୟ ଫୋକସ୍ କରାଯିବା ଆଉ ଓଡ଼ିଶାରେ ଏ କାର୍ଯ୍ୟକ୍ରମ କରାଯିବା, ଏଇଟା ଗୋଟେ ଆମ ପାଇଁ ଗୋଟେ ଶୁଭ ଚିନ୍ତକ। ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀଙ୍କର ଏ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ନିଶ୍ଚିତ ଭାବରେ ଦେଶର ସାମୁଦ୍ରିକ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରିବ। କେବଳ ସୀମା ସୁରକ୍ଷା ନୁହେଁ, ତା ସହିତ ବରଂ ବ୍ଲୁ ଇକୋନୋମି କଥା ଯେଉଁ ଆମେ କହୁଛନ୍ତି, ଏ ବ୍ଲୁ ଇକୋନୋମି, ମତ୍ସ୍ୟଜୀବୀଙ୍କର କଲ୍ୟାଣ ଏବଂ ବିମଷ୍ଟେକ୍ ଏବଂ ଏହାର ସାମୁଦ୍ରିକ ଅଞ୍ଚଳରେ ସମସ୍ତଙ୍କର ପାଇଁ ସୁରକ୍ଷା ଏବଂ ତା'ର ଅଭିବୃଦ୍ଧିକୁ ଏକ ପଦକ୍ଷେପ ମାଧ୍ୟମରେ ନିଶ୍ଚିତ ଭାବରେ ଆର୍ଥିକ ବିକାଶକୁ ଇଏ ତ୍ୱରାନ୍ୱିତ କରାଯାଇପାରିବ। ଆଉ ସେଥିପାଇଁ ଆଜିର ଏ ବୈଠକ ଅତି ଗୁରୁତ୍ୱପୂର୍ଣ୍ଣ। ଆମେ ଜାଣିଛନ୍ତି ସମସ୍ତେ, ଆମ ଓଡ଼ିଶାର ପୂର୍ବ ନାମ ଯେଉଁ କଳିଙ୍ଗ ଥିଲା, ସେ ସମୟର ଆମର ସାଧବ ପୁଅମାନେ ବେପାର ବାଣିଜ୍ୟ କରିବା ପାଇଁ ଦକ୍ଷିଣ ଏ ପୂର୍ବ ଏସିଆକୁ ସେମାନେ ବାଣିଜ୍ୟକ ଏବଂ ତାହା ସହିତ ମଧ୍ୟ ସାଂସ୍କୃତିକ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ପ୍ରତିବର୍ଷ ସେମାନେ କାର୍ତ୍ତିକ ପୂର୍ଣ୍ଣିମାରେ ତାଙ୍କର ମଧ୍ୟ ଯାତ୍ରା ହେଉଥିଲା। ଏବଂ ଏହା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏବଂ ସର୍ବଭାରତୀୟ ସ୍ତରରେ ମଧ୍ୟ ଓଡ଼ିଶାର ଏ ସ୍ୱତନ୍ତ୍ରତା ଥିବା କାରଣରୁ ଆମେ ନିଶ୍ଚିତ ଭାବରେ ଏହାର ଉପରେ ଆଗାମୀ ଦିନରେ ମଧ୍ୟ ତା ପାଇଁ ଆହୁରି ଅଧିକ କିଭଳି ଭାବରେ ମଜବୁତ ହୋଇପାରିବ ରାଜ୍ୟର ଆମର ସାମୁଦ୍ରିକ ବାଣିଜ୍ୟ ସହିତ ସାଂସ୍କୃତିକ ଆମର ଏ ସମ୍ପର୍କ। ଏବଂ ସେଥିପାଇଁ ଆମ ଡବଲ ଇଞ୍ଜିନ୍ ସରକାରରେ ଭାରତ ସରକାର ମଧ୍ୟ ଓଡ଼ିଶାରେ ଅଧିକ ପୋର୍ଟ ନିର୍ମାଣ କରିବା ପାଇଁ ସେ ଆମକୁ ଅନୁମତି ଦେଇଛନ୍ତି।